Hello viewers, welcome to our channel SSC BDK. ତ ମୁଁ ଆଜି କମ୍ପ୍ଲିଟ୍ ଷ୍ଟ୍ରାଟେଜି ବତେଇବି ଆପଣଙ୍କୁ, ଏଏସ୍ଓ ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିବେ ଆଉ ପୁରା ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଆପଣ ନିଜକୁ ପୁରା ତୟାର କରିନେବେ। ତାପରେ ପୁରା ଆଜି କମ୍ପ୍ଲିଟ୍ ଭିଡ଼ିଓ ରହିବ। ତ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଏଏସ୍ଓ ଆସ୍ପିରାଣ୍ଟ ଅଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାର ଲେକ୍ଚର ପ୍ରୋଭାଇଡ଼ କରାଯିବ, ପୁରା କୋର୍ସ କମ୍ପ୍ଲିଟ୍ କରାଯିବ, ହେଲା କି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କୁ ସବୁ ଭିଡ଼ିଓ ଅପଡ଼େଟ୍ସ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଷ୍ଟ୍ରାଟେଜି ଆପଣ ରଖିବେ। ଦେଖନ୍ତୁ, ଆପଣଙ୍କର ପୁରା ଫର୍ମାଟ୍ଟା ମୁଁ କହିଦେଉଛି। ୟା ତ ରହିଛି 400 ମାର୍କସର ଏକ୍ଜାମିନେସନ୍, 400 ମାର୍କସର ଏକ୍ଜାମିନେସନ୍। ତ 400 ମାର୍କସକୁ ଆପଣ କିପରି ପ୍ରିପାରେସନ୍ କରିବେ ଦେଖନ୍ତୁ। ରହିଲା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ ରହିଲା 100 ମାର୍କସର, ତାର କ୍ୱେଶ୍ଚନ୍ ଆସିବ 100 କ୍ୱେଶ୍ଚନ୍, ହେଲା? ତା ଡ୍ୟୁରେସନ୍ ମିଳିବ ଆପଣଙ୍କୁ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ 100 କ୍ୱେଶ୍ଚନ୍ ଆଟେଣ୍ଡ ନେବାକୁ ପଡ଼ିବ 100 ମାର୍କସ୍ ପାଇଁ, ହେଲା କି? ତ ଏଇଟା ସଫିସିଏଣ୍ଟ ହେବ ଆପଣଙ୍କୁ ଦେଢ଼ ଘଣ୍ଟାରେ 100 କ୍ୱେଶ୍ଚନ୍ ନେବା ପାଇଁ, ହେଲା? ସଫିସିଏଣ୍ଟ ଟାଇମ୍ ଏନାଫ୍ ହେବ, but time is not important here, okay? ଏଠି ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କୁ ପୁରା ଜେନେରାଲ ଆୱାରନେସ୍ ଉପରେ ଷ୍ଟ୍ରେଙ୍ଗଥ ନଲେଜ ବିଲ୍ଡ କରିବାକୁ ପଡ଼ିବ, ହେଲା? ତାର ଯେଉଁ ଷ୍ଟ୍ରେଙ୍ଗଥଟାକୁ ବଢ଼େଇବାକୁ ପଡ଼ିବ ଆପଣଙ୍କୁ। ଜେନେରାଲ ଆୱାରନେସ୍ ବା ଜିକେ ଯେଉଁଟା ହେଲା, ଜେନେରାଲ ନଲେଜ କୁହାଯାଉଛି, ତାର ଏରିଆଟା ବହୁତ ଭାଷ୍ଟ ଅଛି, ହେଲା? ବହୁତ ଭାଷ୍ଟ, ଆପଣ ତାକୁ ଆକଳନ କରିପାରିବେନି। ଫିର୍ ବି ଆମେ ଚେଷ୍ଟା କରିବା, ୟାର ଯେଉଁ ସିଲାବସ୍ ଦେଇଛି, ସିଲାବସ୍ ଏକର୍ଡ଼ିଂଲି ଆପଣ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସିଲାବସ୍ ଯେଉଁ ଏକର୍ଡ଼ିଂଲି ଦେଇଛି, ସେଇ ଅନୁସାରେ ଆମେ ପ୍ରିପାରେସନ୍ କରିବା। ଦେଖନ୍ତୁ, ଜେନେରାଲ ଆୱାରନେସ୍ କ'ଣ? ଓଡ଼ିଶା କତରୁ ଆରମ୍ଭ କରିକି, ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ କତରୁ ଆରମ୍ଭ କରିକି ସାରା ବିଶ୍ୱ ପର୍ଯ୍ୟନ୍ତ କୌଣସି ବି ଘଟଣା ଦୁର୍ଘଟଣା ଉପରେ ଜେନେରାଲ ନଲେଜ ତିଆରି ହେଇପାରିବ, ହେଲା? ଆଉ ତେଣୁ ସବୁ ତ କେହି ମନେ ରଖିପାରିବେନି, କିନ୍ତୁ ୟାର ଯେଉଁ ସିଲାବସ୍ ରଖିଛି, ମୁଁ ସେ ସିଲାବସ୍କୁ ପୁରା ଡିଟେଲ୍ସ ବ୍ୟାଖ୍ୟା କରିବି। ତ ସେଇ ସିଲାବସ୍ ଏକର୍ଡ଼ିଂଲି ଆପଣ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ ପୁରା ସଠିକ୍ ହେବ ଆଉ ପରଫେକ୍ଟ ହେବ, ହେଲା? ଦେଖନ୍ତୁ, ଯେଉଁମାନେ ହାର୍ଡ଼ ୱାର୍କ କରନ୍ତି, ଯେ କୁହନ୍ତି ସମସ୍ତେ ହାର୍ଡ଼ ୱାର୍କ ହେଉଛି ସକ୍ସେସ୍ର ମୂଳ ମନ୍ତ୍ର। ଠିକ୍ ଅଛି, ହାର୍ଡ଼ ୱାର୍କ ତ ନିଶ୍ଚିତ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ କେବଳ ହାର୍ଡ଼ ୱାର୍କରେ ଆପଣ ସକ୍ସେସ୍ ପାଇପାରିବେ ନାହିଁ। ଯଦି ହାର୍ଡ଼ ୱାର୍କରେ ଜଣେ ସକ୍ସେସ୍ ବଡ଼ ମଣିଷ ହେଇପାରନ୍ତା, ତାହେଲେ ଗଧ ତ ଜଙ୍ଗଲ ରାଜା ହେଇଥାନ୍ତା, ସିଂହ କାହିଁକି ରାଜା ହେଇଥାନ୍ତା, ହେଲା? ସିଂହ ତ ଶୋଇକି ରହେ, ହେଲା? 2 ଘଣ୍ଟା ଶିକାର କରିବାକୁ ଯାଏ। ଖାଲି ହାର୍ଡ଼ ୱାର୍କ ନୁହେଁ, ଆପଣଙ୍କୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ଟ୍ରିକିଲି କାମ କରିବାକୁ ପଡ଼ିବ, କାହିଁକିନା ଏଠି କମ୍ପିଟିସନ୍ ବହୁତ ହାଇ ହେବାର ଅଛି। ଦେଖନ୍ତୁ, ଆସ୍ପିରାଣ୍ଟ ବହୁତ ଅଛନ୍ତି। ଏ ଯେଉଁ 500 ଭ୍ୟାକେନ୍ସି ବାହାରିଛି, 500 ଭ୍ୟାକେନ୍ସି ପାଇଁ ଆସ୍ପିରାଣ୍ଟ ବହୁତ ଅଛନ୍ତି। ତେଣୁ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ନିଜକୁ ୟୁନିକ୍ ବନାନ୍ତୁ। 100 ମାର୍କସର ଜେନେରାଲ ଆୱାରନେସ୍ ପାଇଁ ଆପଣଙ୍କୁ ଅନେକ ଗୁଡ଼ାକ ଟପିକ୍, ଅନେକ ଗୁଡ଼ା ବୁକ୍ ଫଲୋ କରିବାକୁ ପଡ଼ିବ। ମୁଁ ପରେ ଆପଣଙ୍କୁ ସବୁ ବୁକ୍ ବିଷୟରେ ବୁଝେଇଦେବି। ବର୍ତ୍ତମାନ ଦେଖନ୍ତୁ, ତାପରେ କ୍ୱେଶ୍ଚନ୍ ଚାଲନ୍ତୁ। ନେକ୍ସଟ ରହିଲା ଆପଣଙ୍କର ରିଜନିଂ। ରିଜନିଂ ଗୋଟେ ବହୁତ ମାର୍କ ଫେଚିଂ ସବଜେକ୍ଟ, ହେଲା? ମାର୍କ ଫେଚିଂ, ଆପଣ କମ୍ ପରିଶ୍ରମରେ ଅଧିକା ସ୍କୋର କରିପାରିବେ, କିନ୍ତୁ ଆପଣ ଏତେ ଲାଇଟଲି ନେଲେ ବି ହେବନି। ଆପଣଙ୍କୁ ଯଦି ଷ୍ଟ୍ରାଟେଜି ବନେଇକି ଆପଣ ପଢ଼ିବେ, ତାହେଲେ ଆପଣଙ୍କ ସ୍କୋର ବହୁତ ଭଲ ଆସିବ, ହେଲା? ଯେଉଁଟା ମାର୍କ ଫେଚିଂ, ତାକୁ ବି ଧ୍ୟାନ ଦିଅନ୍ତୁ, ଯେଉଁଥିରେ କି ଆପଣ ଅଧିକରୁ ଅଧିକ ସ୍କୋର ବିଲ୍ଡ କରିପାରିବେ। ରିଜନିଂ ଜେନେରାଲି ପିଲାମାନେ କରିଦିଅନ୍ତି, କିନ୍ତୁ କେତେକ ସବୁ ରିଜନିଂ ତ ଇଜି ଆସିବନି ନା। କିଛି ଷ୍ଟାଣ୍ଡାର୍ଡ଼ ମାନେ ଆଉଟଷ୍ଟାଣ୍ଡିଂ ଲେଭେଲର ଆସିବ, ଯେଉଁଟାକି ଆପଣ ଟଚ୍ କରିବେ। ସେଇ ଯେଉଁ କେତେଟା ଆସେ, ସେଇଟାକୁ ବି ଆପଣ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ସ୍କୋର ଅନ୍ୟମାନଙ୍କଠାରୁ ଡିଫରେଣ୍ଟ। ସବୁବେଳେ ଅନ୍ୟମାନଙ୍କଠୁ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି competition, not a qualifying nature, okay? ଏଇଟା ରହିଲା ଆପଣଙ୍କ ରିଜନିଂ। ରିଜନିଂ ରହିବ ଆପଣଙ୍କର 50 ମାର୍କସର, 50 କ୍ୱେଶ୍ଚନ୍ ରହିବ, ହେଲା? 50 ମାର୍କର 50 କ୍ୱେଶ୍ଚନ୍। ତାପରେ ହେଲା ଦେଖନ୍ତୁ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଏଠାରେ କ'ଣ ହେଉଛି? 50 ମାର୍କସ ରହୁଛି, 50 କ୍ୱେଶ୍ଚନ୍। କିନ୍ତୁ ଦେଖନ୍ତୁ, ଏଠି ମ୍ୟାଥମେଟିକ୍ସରେ ଯେଉଁ ସିଲାବସ୍ ରହିଛି, ସେଠାରେ ଜେନେରାଲି ଆପଣ ଯଦି ସେଣ୍ଟ୍ରାଲ ଏକ୍ଜାମିନେସନ୍ ପ୍ରିପାରେସନ୍ କରୁଥିବେ, ଆପଣଙ୍କର ରେଲୱେ ହଉ, ଏସ୍ଏସ୍ସି ହଉ, ହେଲା? ଏ ଯଦି ପ୍ରିପାରେସନ୍ କରୁଥିବେ, ତାହେଲେ ଇଏ ତାର ଟିକେ ଡିଫରେଣ୍ଟ ହେବ, ହେଲା? ଟିକେ ଡିଫରେଣ୍ଟ। ଏସ୍ଏସ୍ସି ସହିତ 90% ଖାପ ଖାଇଯିବ, କିନ୍ତୁ ରେଲୱେ ଠାରୁ ଟିକେ ଡିଫରେଣ୍ଟ ହେବ, କାହିଁକିନା ଏଥିରେ ଷ୍ଟାଟିଷ୍ଟିକ୍ସ ଅଛି, ଯେଉଁ ପ୍ରୋବାବିଲିଟି ଅଛି ଆଉ ଆଲଜାବ୍ରା ଅଛି, ଯେଉଁଟାକି ଏସ୍ଏସ୍ସି ସହିତ ମ୍ୟାଚ୍ ଖାଉଛି, ବଟ୍ ଟିକେ ଡିଫରେଣ୍ଟ ଆସିବ। ଆପଣଙ୍କୁ ଏଇଟା କ'ଣ କରିବାକୁ ପଡ଼ିବ, କିଛି ମୁଁ ବୁକ୍ ଆପଣଙ୍କୁ ସଜେଷ୍ଟ କରିବି ନେକ୍ସଟ ଭିଡ଼ିଓରେ। ଆପଣ ଯଦି ଆସ୍ପିରାଣ୍ଟ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିବେ କେଉଁ କେଉଁ ବୁକ୍ ମୁଁ ସଜେଷ୍ଟ କରୁଛି। ସେଇ ବୁକ୍କୁ ବି ଆପଣ ପ୍ରିପାରେସନ୍ କରନ୍ତୁ। ପୁରା ଟାର୍ଗେଟିଭଲି ପ୍ରିପାରେସନ୍ କରିବ, ସକ୍ସେସ୍ ହେବ। ନାହିଁ କି ଆପଣ ଯଦି ଖାଲି ହଁ ପରିଶ୍ରମ କରିଲେ ଖାଲି ସକ୍ସେସ୍ ମିଳିଯିବ, ସେମିତି ହେବନି। ପରିଶ୍ରମ ତ ସମସ୍ତେ କରୁଛନ୍ତି, ଗଧ ବି ପରିଶ୍ରମ କରୁଛି, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଦେଖନ୍ତୁ, ମ୍ୟାଥ୍ ଆଉ ରିଜନିଂ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜିଂ ହେବ। ଦେଖନ୍ତୁ, ଏଠି ଯେଉଁ ମୁଁ କହିଲି ଆପଣଙ୍କୁ ଯେ ଜେନେରାଲ ଆୱାରନେସ୍ଟା ଆପଣଙ୍କୁ ବହୁତ ମାନେ ଟାଇମ୍ର ବେଶୀ ଟେନସନ୍ ନାହିଁ, ଆରାମସେ ଆପଣ 100 କ୍ୱେଶ୍ଚନ୍କୁ ଆଟେମ୍ପ ନେଇପାରିବେ 1.5 ଘଣ୍ଟାରେ। ବଟ୍ ଏଠି ରିଜନିଂ ଆଉ ମ୍ୟାଥ୍ ମିଶିକି 100ଟା କ୍ୱେଶ୍ଚନ୍, 100 କ୍ୱେଶ୍ଚନ୍, ଆପଣଙ୍କୁ ସେଇ 1.5 ଘଣ୍ଟା ମିଳୁଛି। ଆପଣ ଚିନ୍ତା କରି ଦେଖନ୍ତୁ, ଗୋଟେ ଜିକେକୁ ସଲ୍ଭ କରିବା ଆଉ ଗୋଟେ ମ୍ୟାଥ୍ ସଲ୍ଭ କରିବା ଇକ୍ୱାଲ୍ କି? ଇକ୍ୱାଲ୍ ନୁହଁ। ଜିକେ କମ୍ ଟାଇମ୍ ଭିତରେ ଆପଣ ଦେଖୁ ଦେଖୁ, ଯଦି ଆପଣ ଜାଣିଛନ୍ତି ତା ଆନ୍ସର୍, ଦେଖୁ ଦେଖୁ ମାରିଦେଇକି ପଳେଇଯିବେ ତା ଆନ୍ସର୍। ଯଦି ନ ଜାଣିଛନ୍ତି, ଆପଣ ତା ଦେହରେ କିଛି କରିପାରିବେନି। ଆପଣ ସ୍ୱପ୍ନ ଦେଖିବେ ନା କ'ଣ ବସିକି? ଯେଉଁଟା ଜାଣିନାହାନ୍ତି ଛାଡ଼ିବେ ନା। ତାକୁ ମାରିବେ ଯଦି ମାଇନସ୍ ମାର୍କିଂ ଅଛି, 0.25% minus mark ଅଛି, ଆପଣଙ୍କର ମାର୍କ କଟିଯିବ, ହେଲା? ତ ଲସ୍ ହିଁ ହେବ। ତ ସେ ଦୃଷ୍ଟିରୁ ଆପଣଙ୍କୁ ଛାଡ଼ିବାକୁ ହିଁ ପଡ଼ିବ, ଯେଉଁଟା ଆସୁଥିବ ନ ଆସୁଥିବ। କିନ୍ତୁ ମ୍ୟାଥମେଟିକ୍ସ କ୍ଷେତ୍ରରେ ଆପଣଙ୍କୁ ଦେଖି ଦେଖୁ ମାରିପାରିବେନି, ଆପଣଙ୍କୁ ସଲ୍ଭ କରିବାକୁ ପଡ଼ିବ, ଆପଣଙ୍କୁ ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ଆପଣଙ୍କୁ କାଲକୁଲେସନ୍ କରିବାକୁ ପଡ଼ିବ, କ୍ୱେଶ୍ଚନ୍କୁ ପ୍ରଥମେ ବୁଝିବାକୁ ପଡ଼ିବ। ତ ନିଶ୍ଚିତ ଆପଣଙ୍କୁ ଟାଇମ୍ ଟେକନ୍ ହେବ। ତେଣୁ ମ୍ୟାଥମେଟିକ୍ସ ଆଉ ରିଜନିଂ ପାର୍ଟ ଦୁଇଟା ଯାକ କାଲକୁଲେଟିଭ୍ ଆଉ ଇଣ୍ଟେଲିଜେନ୍ସ ୟୁଜ୍ କରିବାକୁ ପଡ଼ିବ। ତେଣୁ ଏଇଟା ଟାଇମ୍ ଟେକନ୍ ନିଶ୍ଚିତ। ଆପଣଙ୍କୁ 1.5 ଘଣ୍ଟା ମାନେ ଗୋଟେ ବିରାଟ ଚ୍ୟାଲେଞ୍ଜ। ଏଟାକୁ ମାନେ ଇଜିଲି ନିଅନ୍ତୁନି, ଏଇଟା ଚ୍ୟାଲେଞ୍ଜ। ଆପଣ ଖାଲି ମ୍ୟାଥ୍ ସଲ୍ଭ କରିଦେଲେ ଆପଣ ମ୍ୟାଥ୍ କମ୍ପ୍ଲିଟ୍ କରିପାରିବେ ନାହିଁ। ଆପଣଙ୍କୁ ମ୍ୟାଥ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ସ୍ପିଡ଼ ବଢ଼ାଇବାକୁ ପଡ଼ିବ, ଯେଉଁଥିପାଇଁ କି ଆପଣ ଏକ୍ଜାମ୍ରେ ପରଫେକ୍ଟଲି ବସେଇ ପାରିବେ, ପରଫେକ୍ଟଲି ଏକ୍ଜାମ୍ରେ ସେଟ୍ ହେଇପାରିବେ, ହେଲା? ଏକ୍ଜାମ୍ରେ ଯେଉଁ ଏନଭାରମେଣ୍ଟ ଆସିବ, ଆପଣଙ୍କୁ ଯେଉଁ ଟାଇମ୍ର ପ୍ରେସର୍ ରହିବ, ସେ ପ୍ରେସର୍ ଭିତରେ ଆପଣ ଟ୍ୟାକଲ୍ କରିପାରିବେ, ଯଦି ଆପଣ ଠିକ୍ସେ ପ୍ରାକ୍ଟିସ୍ କରିଛନ୍ତି ଘରେ ବସିକି, ହେଲା? ତାପରେ ହେଲା ଆପଣଙ୍କ ଲାଙ୍ଗୁଏଜ୍। ଲାଙ୍ଗୁଏଜ୍ ଆପଣଙ୍କର ଦୁଇଟା ଆସିବ। ଇଂଲିଶ ଆସିବ 100ରେ, 100 ମାର୍କସ୍, 100 କ୍ୱେଶ୍ଚନ୍। ଏଇଟା ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବେ, ହେଲା? ଆଉ ଓଡ଼ିଆ ବି ଆସିବ, 100 ମାର୍କସ୍, 100 କ୍ୱେଶ୍ଚନ୍। ଦୁଇଟାକୁ ମିଶେଇକି ଦେବ 2 ଆୱାର। ଦେଖନ୍ତୁ, ଇଏ ବି ଚ୍ୟାଲେଞ୍ଜିଂ। ଜିକେ ପାଇଁ ଦେଇଦେଲା ଆପଣଙ୍କୁ 1.5 ଘଣ୍ଟା, ବଟ୍ ଇଂଲିଶ ଆଉ MIL ପାଇଁ ଏତେ କମ୍ ସମୟ ଦେଉଛି। ଜିକେ ବରଂ ଆପଣ ଶୀଘ୍ର ମାରିକି ପଳେଇଯିବେ, ବଟ୍ ଇଂଲିଶ ଶୀଘ୍ର ମାରିକି ଯାଇପାରିବେ ନାହିଁ। ଇଂଲିଶକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ଯଦି ସ୍ପଟିଂ ଏରର୍ ମାଗିଛି, ସ୍ପଟିଂ ଏରର୍, ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଥିରେ କେଉଁଠି ଏରର୍ ରହିଛି, ଆପଣଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ, ଏଇ ପାର୍ଟଟା ଆପଣଙ୍କର ଏରର୍ ଅଛି। ତେଣୁ ଆପଣଙ୍କୁ ଠିକ୍ସେ ବୁଝିବାକୁ ପଡ଼ିବ, ଟାଇମ୍ ଲାଗିବ। ଆଉ ପ୍ୟାସେଜ୍ ଥିବ, ପ୍ୟାସେଜ୍ ରିଡ଼ିଂ, ପ୍ୟାସେଜ୍ ସହିତ ତା କମ୍ପ୍ରେହେନ୍ସନ୍ ପ୍ୟାସେଜ୍ ଥିବ, ତା ତଳକୁ କ୍ୱେଶ୍ଚନ୍। ଆପଣ ପ୍ୟାସେଜ୍କୁ ପଢ଼ିବେ, ତାକୁ ବୁଝିବେ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ଦେବେ। ଏଇଟା ଟାଇମ୍ ଟେକିଂ ଜିନିଷ। ଏଠି ଆପଣଙ୍କୁ ମାନେ 100 କ୍ୱେଶ୍ଚନ୍କୁ ଆପଣଙ୍କୁ 1 ଆୱାର ମିଳୁଛି, ମାନେ ଦୁଇଟା ଯାକ ମିଶିକି 2 ଆୱାର, ମାନେ ଇଂଲିଶ ପାଇଁ କେବଳ 1 ଆୱାର। ତେଣୁ ଏ ନିଶ୍ଚିତ ଚ୍ୟାଲେଞ୍ଜିଂ, MIL ବି ଚ୍ୟାଲେଞ୍ଜିଂ ଅଲସୋ, ହେଲା? ଇଂଲିଶ ବେଶୀ ଚ୍ୟାଲେଞ୍ଜିଂ ହେବ, କାହିଁକିନା ଯେହେତୁ ଇଂଲିଶ, ଓଡ଼ିଆ ଆମର ମଦର ଟଙ୍ଗ, ମାତୃଭାଷା, ଆମେ ଶୀଘ୍ର ବୁଝି ଦେଇପାରିବା। ଟାଇମ୍ରେ ମ୍ୟାଟର୍ ନୁହେଁ। ଆପଣ ଯଦି ପାଠ ପଢ଼ିକି ଯଦି ଜାଣିଥିବେ ତ ଆପାତତ ଆଡ଼ଜଷ୍ଟ କରିବେ। କିନ୍ତୁ English is challenging, math, reasoning also challenging, okay? ତେଣୁ ଆପଣଙ୍କୁ ସେଇ ଅନୁସାରେ ଏକର୍ଡ଼ିଙ୍ଗଲି ପ୍ରିପାରେସନ୍ କରିବାକୁ ପଡ଼ିବ। ଯେଉଁ ଏକ୍ଜାମିନେସନ୍ର ଯେଉଁ ଏନଭାରମେଣ୍ଟ କ୍ରିଏଟ୍ ହେବ, ସେଇ ଏନଭାରମେଣ୍ଟକୁ ଫେସ୍ କରିବାର ଷ୍ଟ୍ରେଙ୍ଗଥ ଆପଣଙ୍କୁ ତିଆରି କରିବାକୁ ପଡ଼ିବ, ହେଲା? ଖାଲି।